ଆଜି ମୁଁ ଆପଣମାନଙ୍କ ପାଇଁ ଗଲେ ଏମିତି ଏକ ରେସିପି ଆଣିଛି, ଯେଉଁ ରେସିପି ଖାଇବା ପାଇଁ ସମସ୍ତେ ଭାରି ପସନ୍ଦ କରନ୍ତି। ଯେତେବେଳେ ଖାଇବା ପାଇଁ ବନା ହେବ, ଚଟପଟ ଏଇଟା ଭାରି ବନିଯିବ। ତାହେଲେ ଆଜି ଆସନ୍ତୁ ପ୍ରସ୍ତୁତ କରିବା ମୁଆଁ ପିଠା। ଆପଣମାନେ ଭାବୁଛନ୍ତି ପିଠା ବନେଇବା ପାଇଁ ବହୁତ ହି ସମୟ ଲାଗିବ, ବହୁତ ଟାଇମ୍ ଟେକିଂ ବି କାମ। ଆଜ୍ଞା ନା, ଏଇଟା ଭୁଲ। ଟାଇମ୍ ଟେକିଂ ତ ଲାଗିବ, କିନ୍ତୁ ଏଇ ପିଠାଟା ଆପଣମାନେ ବନେଇ ସାରିଲା ପରେ ବି ବହୁତ ହି କାମ କରିପାରିବେ। ତାହେଲେ ଆଜି ଆସନ୍ତୁ ପିଠାଟା ବନେଇବାର ପ୍ରଣାଳୀ ଜାଣିବା, ମୁଆଁ ପିଠା ଆମେ କେମିତି ବନେଇବା। ମୁଆଁ ପିଠା ବନେଇବା ପାଇଁ ହେଲେ ସର୍ବରେ ଆମେ କ'ଣ କରିବା ନା, ବିରି ଅରୁଆ ଚାଉଳ 5ରୁ 6 ଘଣ୍ଟା ଯାଏଁ ପାଣିରେ ଭିଜେଇ ଦେବା। ସେଥିପାଇଁ ବୋଲି ଗୋଟେ ଟେଷ୍ଟି ପୁରଟେ ଆମେ ପ୍ରସ୍ତୁତ କରିବା, ଯାହାକି ନଡ଼ିଆ, ଛେନା ଆଉ ଗୁଡ଼ ଆଉ କିଛି ଅଳେଇଚ ମାତ୍ରାରେ। ମୋର ସୁନ୍ଦର ପୁରଟେ ହେଇଗଲା ପରେ ବିରି ଅରୁଆ ଚାଉଳ ଭଲ ଭାବରେ ଚିକଣ କରି ବାଟିକି ବା ସିଝିବା ପାଇଁ ବୋଲି ଲେୟାର ବାଇ ଲେୟାର ଆଉ ଆଣ ପୁର ଦେଇକି ମୁଁ ତାକୁ ସିଝିବା ପାଇଁ ବୋଲି ଅଧଘଣ୍ଟାଟେ ଛାଡ଼ିଦେଲି। ବାସ୍, ମୋର ଏଇଠି ରେଡ଼ି ହେଇଗଲା ଗରମା ଗରମ ମୁଆଁ ପିଠା। କେଉଁମାନଙ୍କୁ ଏ ପିଠା ଖାଇବା ପାଇଁ ଭଲ ଲାଗେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୋତେ ତ ଏ ପିଠା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ, କାହିଁକିନା ସତରେ ଏ ପିଠା ବହୁତ ହି ସ୍ପଞ୍ଜି ହେଇଥିଲା, ବହୁତ ଖାଇବା ପାଇଁ ଟେଷ୍ଟି ବି ଥିଲା। ଆପଣମାନେ ନିହାତି ଟ୍ରାଏ କରନ୍ତୁ।